ତେର କଦମ୍ବ ହେଉଛି ଏକ ବିଶେଷତ୍ୱ। ଅଚ୍ୟୁତାନନ୍ଦ ମାଳିକାରେ ଲେଖା ହେଇଛି, 13 କଦମ୍ବ ଉଦୟ ହିଁ ଅପଡ଼ା ହୋଇ ମଠ କୃଷ୍ଣା ମିଳିଜେ ନାମ କହି ମଧୁସାଗର ଖ୍ୟାତ ହୋଇ। ତାଥିରେ ଆଶ୍ରମ ତାହାର, ପଣ୍ଡିତ ଅତ୍ୟନ୍ତ ଚତୁର, ଶାସ୍ତ୍ର ପୁରାଣ ସେ ଲେଖିବ, ବେଦରୁ ସାର ସେ ବାଛିବ, ଏମିତି। ଇଏ ଆଜ୍ଞା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ମଠ ନାମରେ ପରିଚିତ। ଆଜିକୁ ପ୍ରାୟ 500 ବର୍ଷ ତଳର ଏ ମଠ ଆଜି ବି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଇଏ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି କେନ୍ଦ୍ରାପଡ଼ା ମାଟିର। ଆମେ ସେଇ ଗହଣରେ ଅଛୁ। ଆମ ସହିତ ଅଛନ୍ତି ମଠର ମହନ୍ତ ମହାରାଜ। ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଇଏ କିମ୍ବଦନ୍ତୀ କ'ଣ କହେ, ଐତିହାସିକ କ'ଣ କହେ, ପୌରାଣିକ ମତ କ'ଣ? ତ ଚାଲନ୍ତୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର। ତ ଆପଣଙ୍କର ନାଁ ପରିଚୟ ଟିକେ ପ୍ରତିପାଦନ କରିବେ ଆମ। ମୋ ନାଁ ସିଦ୍ଧାର୍ଥ ଶଙ୍କର ଦାସ, ମହନ୍ତ, କନ୍ତିଆ ମଠ, କେନ୍ଦ୍ରାପଡ଼ା। ତ ଏଇ ମଠର ମହାତ୍ମ୍ୟ ବିଷୟରେ, ମଠ ଯେତେବେଳେ ପୂଜାର୍ଚ୍ଚନା କରାଯାଉଛି, ସବୁ ସବୁ ଦେବାଦେବୀ ଅଛନ୍ତି, ଆର କିମ୍ବଦନ୍ତୀ ଆଉ ଆର କ'ଣ ମୌଳିକ ତତ୍ତ୍ୱ, ଏ ବିଷୟରେ ଟିକେ କହିବେ। ଇଏ ହେଉଛି ଏକ ଐତିହାସିକ କିମ୍ବଦନ୍ତୀପୂର୍ଣ୍ଣ ମାଳିକା ବର୍ଣ୍ଣିତ ପୀଠ। ମହାପୁରୁଷ ମଧୁଦାସ ଏ ସ୍ଥାନରେ ହେଉଛନ୍ତି ଇଷ୍ଟ ଦେବତା ଆଉ ଅଧିଷ୍ଠାତା ଏବଂ ଏଠି ଆସୁଛନ୍ତି ଆପଣଙ୍କର ପଶ୍ଚିମଖା ହନୁମାନ, ଯେଉଁଟାକି ଓଡ଼ିଶାରେ ବିରଳ। ମାନେ ଓଡ଼ିଶା ଓଡ଼ିଶା ବାହାରୁ ସବୁ ସାଧୁସନ୍ଥମାନେ, ନାଗା ସନ୍ନ୍ୟାସୀମାନେ ସବୁ ଆସନ୍ତି ଏଠି ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ଆଉ ଜିଲ୍ଲାର ଏକ ପୁରାତନ ପ୍ରସିଦ୍ଧ ପୀଠ। ମହାପୁରୁଷ ମଧୁଦାସ ଗୋସ୍ୱାମୀଙ୍କ ପୂର୍ବରୁ ଏଠି ନାରଦ, ବ୍ୟାସ, ପରାଶର, ଶୁକମୁନିଙ୍କର ଆଶ୍ରମ ଥିଲା ବୋଲି ମାଳିକାରେ ବର୍ଣ୍ଣିତ ଅଛି। ଆଉ ନାରଦ ଯେଉଁ ମାୟା କନ୍ୟା ଦେଖିବାକୁ, ମାୟା ଭଗବାନଙ୍କର ମାୟା ଦେଖିବାକୁ ଇଚ୍ଛା କରିଥିଲେ, ଏଠି ଯେଉଁ ଚାଣ୍ଡାଳୀ କନ୍ୟା ବିବାହ କରିଥିଲେ, ଏଠି ଚାଣ୍ଡାଳୀ ବସ୍ତି ମଧ୍ୟ ଉପସ୍ଥିତ ପାଖରେ ଅଛି। ଏଇ ପାଖାପାଖି। ପାଖାପାଖି। ଏଠି ଲେଖା ହେଇଛି, ଅଚ୍ୟୁତାନନ୍ଦଙ୍କ ଶିବକଳ୍ପ କତରୁ ପଞ୍ଚସଖାଙ୍କ ସମସ୍ତ ମାଳିକାରେ ଏ ସ୍ଥାନର ମହାତ୍ମ୍ୟ ବର୍ଣ୍ଣିତ ଅଛି। ମଧୁସାଗର ନନ୍ଦାବ୍ରତ ନଦୀ କୂଳରେ 13 କେଳି କଦମ ବୃକ୍ଷ ଥିବ। ନାରଦ, ବ୍ୟାସ, ପରାଶର, ଶୁକମୁନିଙ୍କର ଆଶ୍ରମ ଏଠି ପୂର୍ବରୁ ଥିଲା। ପଶ୍ଚିମଖା ମହାବୀର ଏଠି ଅବସ୍ଥିତ ଅଛନ୍ତି। ମହାପୁରୁଷଙ୍କ ପୂର୍ବରୁ 500 ବର୍ଷ ଧରିକିରି, ମତେ ନେଇକିରି ମହାପୁରୁଷଙ୍କ ଠାରୁ 7 ପିଢ଼ିକି ପଡ଼ିଲାଣି ମହନ୍ତ ପରମ୍ପରା ହିସାବରେ। ଆଉ ଏଠି ଆପଣଙ୍କର ପ୍ରତିଦିନ ଶହ ଶହ ଭକ୍ତ ଏଠି ଗତାଗତ ଅଛନ୍ତି। ଯିଏ ଯାହା ମାନସିକ କରେ ମହାପୁରୁଷଙ୍କ ପାଖରେ ପୂର୍ଣ୍ଣ ହୁଏ ଏବଂ ବାସୁଦେବ ଗାଦି ପୂଜା ପାଉଛନ୍ତି ଭିତରେ। ଆଉ କେନ୍ଦ୍ରାପଡ଼ା ରାଜାଘର ରାଧାକୃଷ୍ଣ ଠାକୁର ମଧ୍ୟ ତାଙ୍କର ରଥ ପାଲିଙ୍କି ବିଭିନ୍ନ ସବୁ ଦାନ କରିଦେଇଥିଲେ। ଯେତେବେଳେ ରାଜାଘର ମାନେ ଦେଇଦେଲେ, ସେ ସେବେଠାରୁ ଏଠି ପୂଜା ପାଉଛନ୍ତି। ମହାଦେବ ମନ୍ଦିର ମଧ୍ୟ ଅଛନ୍ତି, ବାଟେଶ୍ୱର ମହାଦେବ ମନ୍ଦିର। ଏକ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ପୀଠ ଇଏ। ଏବଂ ଏକ ସ୍ୱତନ୍ତ୍ର କଥା ହେଉଛି, ପେଟ ରୋଗ ପାଇଁ ଆପଣଙ୍କର ଏକ ଅବ୍ୟର୍ଥ ଔଷଧ ଏଠି କାଞ୍ଜି ପାଣି ରହିଛି। ମହାପୁରୁଷ ଯେତେବେଳେ ପଖାଳ ଖାଉଥିଲେ, ତୋରାଣୀ ଛାଡ଼ିଦେଲେ। ସେଇ ତୋରାଣୀରେ ଆଜି ପର୍ଯ୍ୟନ୍ତ ମିଶୁଛି, ସବୁ ତାର ତୋରାଣୀ ଆମର ମିଶୁଛି। ତେଣୁ ପେଟର ଯେକୌଣସି ରୋଗ ହଉ, ଏଠି ବହୁତ ପ୍ରତିଦିନ ଲୋକ ଆସନ୍ତି ପେଟ ରୋଗ ପାଇଁ, କାଞ୍ଜି ପାଣି ମହାପୁରୁଷ ନିଅନ୍ତି। ଏଇଟା ଆପଣଙ୍କର ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି, କାହିଁକି ନା ସମସ୍ତ ଭକ୍ତମାନେ ଏଠାକୁ ଏଇଥିପାଇଁ ଆସିଥାନ୍ତି ଯେ କାଞ୍ଜି ପାଣି ପିଇଲେ ଆମର ପେଟର ସମସ୍ତ ରୋଗ ଦୂର ହେଇଯାଏ। ନିଶ୍ଚିନ୍ତ, ସେଇଟା ଏହା ଏକ ଅବ୍ୟର୍ଥ ନିର୍ବାଣ ସତ୍ୟ। ନିର୍ବାଣ ସତ୍ୟ। ତ ଆଜି ବି ସେଇ ଜିଲ୍ଲା ଜିଲ୍ଲା ବାହାରୁ ଆସନ୍ତି କାଞ୍ଜି ପାଣି ପ୍ରତିଦିନ ନେବା ପାଇଁ ଲୋକ। ମୁଁ ବି ଆସିଥିଲି, ଆଗରୁ ଥରେ ଆସିଥିଲି, ମୁଁ ବି କାଞ୍ଜି ପାଣି ପିଇଥିଲି। ତ ଏଠିକାର ବିଶେଷତ୍ୱ ଯେ ଏଠି ତ ସବୁ ଦେବାଦେବୀ ଅଛନ୍ତି, ତ ଏଠି ଆଇଁଷର ପୂଜା ଅର୍ଚ୍ଚନା, ଯୋଉ ଭୋଗ ପ୍ରସାଦ ଯୋଉଟା ହୁଏ, କ'ଣ ପାଇଁ ହୁଏ? ମହାପୁରୁଷ ହେଉଛନ୍ତି ଅଘରୀ ଦୀକ୍ଷିତ ବ୍ରହ୍ମ ଅବଧୂତ, ଅବଧୂତ ପନ୍ଥୀ ମହାପୁରୁଷ। ଓଳାଶୁଣୀ ଅର୍କିଦାସ ମହାପୁରୁଷଙ୍କୁ ଜାଣିଥିବେ। ଆଜ୍ଞା। ଅର୍କିଦାସ ମହାପୁରୁଷଙ୍କର ଏକମାତ୍ର ପଟ୍ଟ ଶିଷ୍ୟ ହେଉଛନ୍ତି ମହାପୁରୁଷ ମଧୁଦାସ। ତେଣୁ ତାଙ୍କର ଗୁରୁଙ୍କ ପାଖରେ ଯାହା ନିୟମ, ଯାହା ଭୋଗରାଗ ଲାଗେ, ଏଠି ମଧ୍ୟ ଅଘରୀ ଦୀକ୍ଷା ମାନେ ସେମିତି ଆମିଷ ପ୍ରତିଦିନ ହେବ ବୋଲି କିଛି କଥା ନାହିଁ। ନିର୍ବିକାର ଧର୍ମ, ଯେତେବେଳେ ଯାହା ଆସିଲା ପ୍ରସାଦ ଲାଗିବ। କିଏ ଯଦି ଭକ୍ତ ମାନସିକ କରିଥିବେ, ତାଙ୍କର ମାଛ ଘାଣ୍ଟ କରିବେ, ଆଣିବେ, ତାଙ୍କର ଏଠି ମାନସିକ କଲେ କେବଳ ମହାପୁରୁଷଙ୍କ ପାଖରେ ହିଁ ଆମିଷ ଭୋଗ ଲାଗେ। ଆଉ ଅନ୍ୟାନ୍ୟ ଦେବାଦେବୀ ପାଖରେ ତାଙ୍କର ଅରୁଆ, ଅନ୍ୟ ବିଭିନ୍ନ ସବୁ ଅଲଗା ଯେମିତି ରୀତିନୀତି ଅନୁସାରେ ରୀତିନୀତି ଭୋଗ ହିସାବରେ ହୁଏ। କରାଯାଏ। କିନ୍ତୁ କେବଳ ମହାପୁରୁଷଙ୍କ ଗାଦିରେ ବି, ମାନେ ଅବଧୂତ ଯେହେତୁ ଅଘରୀ ଦୀକ୍ଷା, ମହାପୁରୁଷଙ୍କ ପାଖରେ କେବଳ ସମାଧି ପୀଠରେ ଲାଗେ, ଆମିଷ ଭୋଗ ଲାଗେ। ଆଉ ଏକ ପୋଡ଼ ପିଠା ହେଉଛି ମହାପୁରୁଷଙ୍କ ମୁଖ୍ୟ ଭୋଗ। ଯଦି ଆପଣ ଗୋଟେ କୌଣସି ଜିନିଷ ହଜିଯିବ, ଆପଣ ମାନସିକ କରିବେ, ପୋଡ଼ ପିଠା ଯାଚିବେ, ନିଶ୍ଚିନ୍ତ ସେ ଜିନିଷ ପାଇବେ। ପୋଡ଼ ପିଠା ପ୍ରସ୍ତୁତି କୋଉଠି, ଏଠି ହୁଏ? ନାଇଁ, ଯୋଉ ଭକ୍ତମାନେ ଘରୁ କରିକି ଆଣିବେ। ଘରୁ କରିକି ଆଣିବେ। ଘରୁ କରିକି ଆଣିକିରି ସ୍ୱତନ୍ତ୍ର ନୀତି ନିଷ୍ଠା ହିସାବରେ ଆଣିବେ, ଏଠି ପୋଡ଼ ପିଠା ଭୋଗ ଲାଗିବ। ତ ମାନସିକ ପୂରଣ ହୋଇଥାଏ। ମାନସିକ ନିଶ୍ଚିତ ପୂରଣ ହେବ। ଇଏ ଯୋଉ ଜାଗାର ପରିବର୍ତ୍ତନ, ଆଜି ଯୋଉ ଏ ଜାଗାର ମଠର ପରିବର୍ତ୍ତନ ହୋଇଛି, ଏଠିକା ଅଞ୍ଚଳବାସୀଙ୍କର କୁ ନେଇକିରି ପରିବର୍ତ୍ତନ ହେଇଛି ନା କିଛି ସରକାରଙ୍କର ସହାୟତା? ନାଇଁ, ଅଞ୍ଚଳବାସୀଙ୍କର ସହଯୋଗ ରହିଛି। ଗ୍ରାମ ଅଞ୍ଚଳ ସରକାରୀ ସହଯୋଗ ତ କିଛି ରହିଛି, କିନ୍ତୁ ଇଏ ଏକ ପ୍ରତିଦିନ ଶହ ଶହ ଯାତ୍ରୀ ଏଠିକି ଆସୁଛନ୍ତି। କିନ୍ତୁ ଆଉ ଟିକେ ରାସ୍ତାଘାଟର ସୁବିଧା, ପାନୀୟ ଜଳର ସୁବିଧା, ଆଉ ଭକ୍ତମାନଙ୍କ ରହିବା ପାଇଁ ସୁବିଧା, ଆନନ୍ଦ ବଜାରର ସୁବିଧା, ଏଇସବୁର ଆବଶ୍ୟକତା ହେଉଛି। ରହୁଛି। ତ ଆପଣ ଯୋଉ କହୁଛନ୍ତି ଯେ ଏଠି ଯୋଉ ପାଖରେ ଯୋଉ ଆପଣ କହିଲେ ଯୋଉ ବସ୍ତି ଅଛି, କଣ ସେଟା କହିଲେ ଆପଣ? ଚାଣ୍ଡାଳି ବସ୍ତି। ଚାଣ୍ଡାଳି ବସ୍ତି। ସେ ଆଜି ବି ସେ ପରିବାର, ସେ ପରିବାର ଆଜି ଅଛି। ନାରଦଙ୍କର ଯୋଉ ବଂଶଧର, ସେମାନେ ଏଠି ତାଙ୍କର ବସ୍ତି ଏଠି ମଧ୍ୟ ଅଛି। ସେମାନେ ଏ ଜାଗାକୁ ଆସିଥାନ୍ତି? ହଁ, ଆସନ୍ତି। ସେମାନେ ଆସନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ଭାରି ମାନନ୍ତି। ଏଠି ସେମିତି କିଛି ଅଛି କି ଯେ ପ୍ରଥମ ଭୋଗ ଆଙ୍କର ଲାଗିବ, ଯେମିତି ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କତିରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେମିତି ଆମର ଭୋଗ ଲାଗିଥାଏ ପ୍ରଥମ ଭୋଗ, ତ ଇଏ ସେମିତି କିଛି ବିଶ୍ୱସ୍ତ ଅଛି କି ଏଠି? ନାଇଁ, ସେମିତି କିଛି ନାହିଁ। ଯୋଉ ଭକ୍ତମାନେ ଆଣିବେ ଭୋଗ, ତାଙ୍କର ଭୋଗ ଲାଗିବ। ମହାପୁରୁଷଙ୍କ ବିଭିନ୍ନ ଉତ୍ସବ ଅଛି। ମୁଖ୍ୟ ଉତ୍ସବ ହେଉଛି ମହାପୁରୁଷଙ୍କର ତିରୋଧାନ ଦିବସ, ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ। ସେଦିନ ମହାପୁରୁଷଙ୍କର ଯୋଉ ଅଛି ଜନ୍ମସ୍ଥାନ, ତାଙ୍କ ସାହିରୁ ସ୍ୱତନ୍ତ୍ର ଭୋଗ ସେମାନେ ପ୍ରସ୍ତୁତ କରି ବିଭିନ୍ନ ଅଣ୍ଡଳି ଭୋଗ ସେଠିକି ଆଣନ୍ତି। ତାଙ୍କର ଭୋଗ ଲାଗେ ଏବଂ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ସବୁ ସେଦିନ ମହୋତ୍ସବରେ କାର୍ଯ୍ୟ, ସମସ୍ତଙ୍କର ଭୋଗ ସେଦିନ ଲାଗି ହୁଏ। ଆଉ ଏଠି 13 କଦମ୍ବ ହେଉଛି ଏକ ବିଶେଷତ୍ୱ। ଅଚ୍ୟୁତାନନ୍ଦ ମାଳିକାରେ ଲେଖା ହେଇଛି, 13 କଦମ୍ବ ଉଦୟ ହିଁ ଅପଡ଼ା ହୋଇ ମଠ, କୃଷ୍ଣା ମିଳିଜେ ନାମ କହି ମଧୁସାଗର ଖ୍ୟାତ ହୋଇ। ରାତିରେ ଆଶ୍ରମ ତାହାର, ପଣ୍ଡିତ ଅତ୍ୟନ୍ତ ଚତୁର, ଶାସ୍ତ୍ର ପୁରାଣ ସେ ଲେଖିବ, ବେଦରୁ ସାର ସେ ବାଛିବ। ଏମିତି ସବୁ ବହୁତ ଜିନିଷ ଅଛି। ମହାପୁରୁଷଙ୍କର ବହୁତ ଗ୍ରନ୍ଥ ଅଛି। କଳି ଭାଗବତ, ପୂର୍ଣ୍ଣଚନ୍ଦ୍ରିକା, ବ୍ରହ୍ମାଣ୍ଡ ପୁରାଣ, ଉତ୍ତର ଗୀତା, ଭୂମଣ୍ଡଳ ଗୀତା, ତତ୍ତ୍ୱବୋଧିନୀ, ଭଜନ ଜଣାଣ, ବିଭିନ୍ନ ମହାପୁରୁଷ ସବୁ ରଚନା କରିଛନ୍ତି। ବର୍ଷକର ଯୋଉ 12 ମାସ ଭିତରେ ବିଶେଷ କରି ଅଧିକ ଭକ୍ତ କୋଉ ସମୟରେ ହେଇଥାନ୍ତି, କୋଉ ମାନେ? ପ୍ରତିଦିନ ତ ଶହ ଶହ ଯାତ୍ରୀ ଏଠି ଆସନ୍ତି, କିନ୍ତୁ ମୁଖ୍ୟ ମହାପୁରୁଷଙ୍କର ଯୋଉ ତିରୋଧାନ ଦିବସ ମହୋତ୍ସବ ଯେମିତି ସେଟା କେବେ ପାଳନ କରାଯାଏ? ସେଟା ଆମର ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ, ଆପଣଙ୍କର ମେ ମାସରେ ପଡ଼େ ଖରାଦିନେ। ସେ ତିଥି ହିସାବରେ ପଡ଼ିବ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ସେଇଦିନ ଏଠି ଯେତେ ଭକ୍ତ ଅଛନ୍ତି ସମସ୍ତେ ଏଠି ଉପସ୍ଥିତ ଆସି ହୁଅନ୍ତି। ବାହାରୁ ଭକ୍ତମାନେ ଆସନ୍ତି, ଓଡ଼ିଶା ବାହାରୁ? ଓଡ଼ିଶା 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 ବାହାରୁ ସାଧୁ ସନ୍ଥ ଭକ୍ତ ସମସ୍ତେ ଏଠି ଆସି ଉପସ୍ଥିତ। ଭଜନ କୀର୍ତ୍ତନ, ସାଧୁ ସମ୍ମିଳନୀ, ପ୍ରବଚନ, ମା ଶାରଣ ମେଳା, ବିଭିନ୍ନ କାର୍ଯ୍ୟକ୍ରମ ଏଠି ସବୁ ସେଦିନ ହୁଏ। ତ ଆମର ଓଳାଶୁଣୀ ଯୋଉ ଆମେ ଗୁମ୍ଫା ଜାଣିଛୁ, ଓଳାଶୁଣୀ ଅରକ୍ଷିତ ମହାରାଜଙ୍କର ଯୋଉ ଗୁମ୍ଫା, ମାନେ ସେଠି ଅଛି ଆଶ୍ରମ, ତା ସହିତ ଇଏ ନିବିଡ଼ତା ସମ୍ପର୍କ କଣ କହିବେ ସେ ବିଷୟରେ? ଅରକ୍ଷିତ ମହାପୁରୁଷ ମଧୁଦାସ ଯେତେବେଳେ ଗୃହତ୍ୟାଗ କଲେ, ପ୍ରଥମେ ଯାଇକିରି ଉଳାଶୁଣୀରେ ପହଞ୍ଚିଥିଲେ। ସେଠି ତାଙ୍କୁ ମାନସ ଗୁରୁ ରୂପରେ ଗ୍ରହଣ କରିଥିଲେ। ତେଣୁ ଅରକ୍ଷିତ ଦାସଙ୍କର କେହି ଶିଷ୍ୟ ନାହାନ୍ତି, ଏକମାତ୍ର ପଟ୍ଟ ଶିଷ୍ୟ ହେଉଛନ୍ତି ମହାପୁରୁଷ ମଧୁଦାସ ଗୋସ୍ୱାମୀ। ଆଉ ସେ ତ ଯୁଗ ଯୁଗର ପୁରୁଷ ନା, ଆଜିର ନୁହେଁ। ଅରକ୍ଷିତ ଦାସ ସତ୍ୟଯୁଗ ମାର୍କଣ୍ଡ ଋଷି ଥିଲେ, ତ୍ରେତାରେ ଥିଲେ ବଶିଷ୍ଠ ଋଷି, ଦ୍ୱାପରରେ ଥିଲେ ଅର୍ଜୁନ, କଳିରେ ଅରକ୍ଷିତ, ପୁଣି ଶେଷ ବେଳକୁ ଆସି ଅରବିନ୍ଦ ନାମକ ଅରକ୍ଷିତ ଦାସ 5 ଜନ୍ମ ସେଇଠାରେ ହୋଇଯିବ, ସେମିତି ଲେଖା ହେଇଛି। ଆଉ ମହାପୁରୁଷ ମଧୁଦାସ ମଧ୍ୟ ପୂର୍ବଜନ୍ମ ବିବରଣୀ, ସତ୍ୟରେ ଥିଲେ ଶ୍ରଦ୍ଧାଦେବ ମନୁ, ତ୍ରେତାରେ ଥିଲେ ରୋମହର୍ଷଣ ଋଷି, ଦ୍ୱାପରେ ଥିଲେ ମଧୁମଙ୍ଗଳ ଋଷି, କଳିରେ ମଧୁଦାସ, ଶେଷେ ଶୁକ ନାମ ପ୍ରକାଶ, ପୁଣି ଶୁକଦେବ ରୂପରେ ଆସିବେ। ଆଉ ତେଣୁ ଏଠି 13 କଦମ୍ବ, 13ଟା କେଳି କଦମ୍ବ ଦେଖିବେ ଆପଣ ସବୁବେଳେ ପାଇଁ। ଏଇଟା ମାଳିକାରେ ଅଚ୍ୟୁତାନନ୍ଦ ମାଳିକା କତିରୁ ବଳରାମ ଦାସଙ୍କର ଭବିଷ୍ୟ ପରାର୍ଦ୍ଧ ମଧ୍ୟ ଲେଖା। 13 କଦମ୍ବର ମାହାତ୍ମ୍ୟ, ଏଇଟା ହେଉଛି ଗୁପ୍ତ ବୃନ୍ଦାବନ ବୋଲି ମାଳିକାରେ ଲେଖା ଅଛି। ଯେତେବେଳେ ଶ୍ରୀକୃଷ୍ଣ ବୃନ୍ଦାକୁ ଚୋରି କରି ନେଇଗଲେ, ଅବଶିଷ୍ଟ ଆଉ 13 ଜଣ ଗୋପୀ ଥିଲେ। 13 ଜଣ ଗୋପୀଙ୍କ ଆଖିରେ ଯୋଉ ଲୁହ ଝରିଲା, ସେ 13 ଜଣ ଗୋପୀଙ୍କ ଆଖିର ଲୁହରୁ 13ଟା କେଳି କଦମ୍ବ ଗଛ ଉତ୍ପନ୍ନ ହୋଇଥିଲା। ତେଣୁ ବାତ୍ୟା ହଉ, ବନ୍ୟା ହଉ, ଯାହା ଦେଖିବେ ଯୋଉଠି ଭାଙ୍ଗିବ, ଛାଁ ଛାଁ ସେଇ ଜାଗାରେ ଉଠିବ। ସବୁବେଳେ ପାଇଁ ଦେଖିବ 13ଟା କେଳି କଦମ୍ବ ବୃକ୍ଷ ହିଁ ଏଠି ଉପସ୍ଥିତ। ଏଇଟା ଗୁପ୍ତ ବୃନ୍ଦାବନ ବୋଲି ମାଳିକା କହେ। ଏ ପରିସର ଭିତରେ? ପରିସର ଭିତରେ 13ଟା କେଳି କଦମ୍ବ ଆପଣ ସବୁବେଳେ ପାଇବେ। ବାତ୍ୟା ହେଲେ, ଯାହା ହେଲେ, ଭାଙ୍ଗିଲେ ସେ ସେଇ ଜାଗାରେ ଉଠିବ, 13 ହବ, ଅଧିକା ଉଠିଲେ ବି ସେ ହବ ନାହିଁ। ଆପଣ ଯେମିତି କହିଲେ ଯେ ଗୁପ୍ତ ଗୁପ୍ତ ବୃନ୍ଦାବନ। ବୃନ୍ଦାବନ, ମୁଁ ଆସିଲା ବେଳେ ଶୁଣିଥିଲି, ମାନେ କହୁଥିଲେ ଯେ ଏଇଟା ହଉଛି ଗୁପ୍ତ ବୃନ୍ଦାବନ। ଗୁପ୍ତ ବୃନ୍ଦାବନ, ଗୁପ୍ତ ବଟାଇ। ଆର ମାହାତ୍ମ୍ୟ ପୁରା ନିଆରା। ହଁ, ସ୍ୱତନ୍ତ୍ର। ଆଉ କିଛି ପୌରାଣିକ ମତ କିଛି ଅଛି, ମାନେ ଆମର ଏଇ ମଠକୁ ନେଇକି? ହଁ, ଅଛି ସବୁ। ମହାପୁରୁଷ ଯୋଉ ପଞ୍ଚସଖାଙ୍କ ମାଳିକାରେ ଅଚ୍ୟୁତାନନ୍ଦଙ୍କର ଇନ୍ଦ୍ର ଗୋବିନ୍ଦ ଗୀତା ଅଛନ୍ତି। ସେତେବେଳେ ଆହୁରି ଭକ୍ତ ଅଛନ୍ତି କନ୍ତିଆ, ମଧୁ ଭକତମ ବଡ଼ ଚତୁଆ। ହଁ, ତାପରେ ଆପଣଙ୍କର ଦେଖିବେ ଅର୍ଜୁନ ଗୀତାରେ ଲେଖା ହେଇଛି, ଆଉ ଏକ ଗୁପ୍ତ ସ୍ଥାନ ଶୁଣ ପଣ୍ଡୁସୁତ, କନ୍ତିଆ ଗ୍ରାମରେ ଏକ ଅଛଇ ଯେ ମଠ, ମହାଚେତା ଭକ୍ତ ସେହି ଚେତନା ଚକ୍ରରେ, ଚେତାର ବସାଣୁ ସେ ଯେ ରଖିବ ହୃଦରେ, କଳିରେ ଜନ୍ମ ହୋଇବ ସେହୁ ପାଞ୍ଚବାରେ, ପଞ୍ଚସା ହୋଇଣ ସେ ଯେ ରହିବ ମନ୍ଦିରେ, ଯେତେବେଳେ ସେ ଗାଦିରୁ ମହିମା ଉଠିବ, ଦିନୁ ଦିନ ତା ମହିମା ପ୍ରକାଶ ହୋଇବ, ଜାଣିବ ସେ କାଳେ ସତ୍ୟକାଳୀ ଉପଗତ, ମହିମା ଧାରରେ ଜଣେ ହୋଇବଟି ଜାତ, ଚେତୁଆ ହୋଇଣ ସର୍ବକର୍ମ ସେ କରିବ, ଚେତନା ଚକ୍ରକୁ କେବେ ହୃଦୁ ନ ଛାଡ଼ିବ, କଳି ଶେଷ ପରେ ମଧୁମତି ମଧୁସାର, ପଞ୍ଚସଖା ଘେନି ପୁଣି ହୋଇବ ବାହାର, ତହିଁ ଆମ୍ଭେ ଏକଦିନ ସେଠାରେ ରହିବୁ, କେଳି କଦମ୍ବ ମୂଳରେ ବିଶ୍ରାମ କରିବୁ। ଏ କଥା ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। କଳିର ଅନ୍ତିମ ସମୟ ବେଳେ ଆପଣ ତ ଜନ୍ମ ହେବେ, ଭକ୍ତମାନେ ତ ଜନ୍ମ ହେବେ, କୋଉଠି କଣ ଲୀଳା ହବ, ବିଭିନ୍ନ ସୀତାପୀଠ ମାନଙ୍କୁ ଯିବେ, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ତେଣୁ ଇଏ ଗୁପ୍ତ ବୃନ୍ଦାବନକୁ ତାଙ୍କର ଶିଷ୍ୟ ମଧୁଦାସ ଏ କଦମ୍ବ ଗଛକୁ ଚାହିଁ ରହିଛନ୍ତି। ତେଣୁ କଳାଘୋଡ଼ା ଧଳାଘୋଡ଼ାରେ ଆସିବ ବୋଲି ଏ କଥା ମାଳିକାରେ ବର୍ଣ୍ଣିତ ହେଇକି ରହିଛି। ତ ଆପଣ ଶୁଣୁଥିଲେ ଏଇ ଯେଉଁ ଜାଗାର ମାହାତ୍ମ୍ୟ। ଏ କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ମଠ ନାମରେ ପରିଚିତ। ଏ ମାଟିର ଗୌରବ, ମାଟିର ପବିତ୍ର ଜାଗା, ଚନ୍ଦନମୟ ଜାଗା, ଏ ପରିବେଶ ସୁନ୍ଦରମୟ ଜାଗା। ଏ ଆଜ୍ଞା ବହୁତ ବଡ଼ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି କେନ୍ଦ୍ରାପଡ଼ା ମାଟିର। ଆମେ ସେଇ ପୁଣ୍ୟ ମାଟିରେ ଥିଲୁ। ଇଏ ସେଇ କନ୍ତିଆ ମଠର ଭୂମି, ଯାହାକି ଆଜି ବି ପୂଜାର୍ଚ୍ଚନା କରାଯାଉଛି ରୀତିନୀତି ଅନୁସାରେ। ମହାପୁରୁଷଙ୍କର ଯେଉଁ ଗାଦି ଅଛି, ମଠ ଅଛି, ଏଠି ଅନେକ ଦେବାଦେବୀ ଅଛନ୍ତି, ଯାହାକି ଏ ଜାଗା ପ୍ରସିଦ୍ଧ ଲାଭ କରିଛି ଐତିହାସିକ ଇଏରେ, କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମ ଗହଣରେ ଥିଲେ ମହନ୍ତ ମହାରାଜ, ତାଙ୍କୁ ଆମେ ସ୍ୱାଗତ କରିଥିଲୁ। ତ ଆମେ ତାଙ୍କ ବିଷୟରେ ଜାଣିଥିଲୁ, କିମ୍ବଦନ୍ତୀ ବିଷୟରେ ଜାଣିଥିଲୁ, ଏଠିକାର ପୌରାଣିକ ମତ ବିଷୟରେ ଜାଣିଥିଲୁ। ତ ଅନେକ ଅନେକ ଧନ୍ୟବାଦ ଏବଂ ନମସ୍କାର।